ସକାଳ ପାଖରୁ ଖଟି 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 ଏପର୍ଯ୍ୟନ୍ତ ରାତି ହେଇଗଲାଣି, ହେଲେ ବି ମୁଁ ବସିଛି କେଉଁ ଜାଗାରେ ଜାଣିପାରୁନଥିବ ବୋଧେ। ମୁଁ ଦେଖାଉଛି ଆପଣମାନଙ୍କୁ। ଇଏ ହେଲା ଆମର କୁଣ୍ଡ, ସେପଟେ ହେଲା ମୋର ରାତିରେ ମୁଁ ଯେଠି ଶୁଏ ପଲା, ଆଉ ଏପଟେ ହେଲା ଆମର ପୋଖରୀ, ଆଉ ସେପଟେ ସବୁ ସାମାନ ପଡ଼ିଛି, ଦେଖିପାରୁଥିବେ। ପୁରା ଠିକ୍ ଭାବରେ ଦେଖିପାରୁନଥିବେ ବୋଧେ। ପୁରା ଟ୍ରାକ୍ଟର ଫାକ୍ଟର ଜିନିଷ ପୁରା ଭରିକି ଅଛି ଏପଟେ। ଏବେ ମୋ ସାନ ଭାଇ ଯାଇଛି ଘରକୁ, ମୁଁ ଏବେ ଏଇଠି ଜଗିକି ବସିଛି। ମୋ କହିବା କଥା ହେଉଛି, ଗୋଟେ ଲୋକ ଦିନ ସାରା ଖଟି ଏବେ ରେଷ୍ଟ ନେବା କଥା। ଆମର ଘରମାନଙ୍କରେ ପିଲାକୁ ଟାଇମ୍ ଦେବା କଥା, ବାପା ମାଆଙ୍କୁ ଟିକେ ଟାଇମ୍ ଦେବା କଥା, ନିଜ ସ୍ତ୍ରୀକୁ ଟାଇମ୍ ଦେବା କଥା, ହେଲେ ଆମର ସେ ଭାଗ୍ୟ ନାହିଁ। ତ ମୋ କହିବା କଥା, ସେଥିରେ ମୁଁ କେତେବେଳେ ବି ଭାଙ୍ଗି ପଡ଼େନି ସାଙ୍ଗମାନେ। ଆଉ ଭଗବାନ ବି ମଧ୍ୟ ବହୁତ ପରୀକ୍ଷା କରନ୍ତି, ଯେହେତୁ ଆମେ ଲକ୍ଷ୍ୟସ୍ଥଳରେ ପହଞ୍ଚିବା ପାଇଁ ହେଲେ ଭଗବାନଙ୍କୁ ବହୁତ ଟ୍ରାଏଲ୍ ନିଅନ୍ତି। ତ ସେଥିରେ ଆମେ କେତେବେଳେ ବି ଭାଙ୍ଗି ପଡ଼ିବାନି। ଆଜି ଯଦି ମୁଁ କଷ୍ଟ କରୁଛି, କାଲି ନିଶ୍ଚୟ ଖୁସିରେ ରହିବି। ମୁଁ ରୁହେ ନ ରୁହେ, ତ ମୋ ପଛରେ ଯିଏ ଆସୁଛନ୍ତି, ମାନେ ଖାସ କରିକି ମୋ ପୁଅମାନେ, ସେମାନେ ଉପଭୋଗ କରିବେ। ତ ସେ କଥାଟାକୁ ଆଖି ଆଗରେ ରଖି ମୁଁ ବହୁତ ଖୁସି। କଷ୍ଟ ଆଜି ଯଦି ଆମେ କରିଥିବା, କାଲିକା ଡେଟ୍ରେ ପୁଅ ଆମକୁ କେତେବେଳେ ନ କହିବ ଯେ ବାପା ମୋ ପାଇଁ କିଛି କରିନାହାନ୍ତି।